मौसा माउसी मैंने अच्छे प्रकाश करी हमने का पाखरे जय श्री राम जय श्री राम सांग मैंने आज आमर गोटे नुआ वीडियो को आपण मानक स्वागत करुचु आज जेहेतु आम सांग मैंने तो आमर बदर सुट आमर सब भाई मैंने मिसिक आज किसी निष्पत्ति आम नहीं किसी गरीब लोक आज साहाଯ୍य मीन्स कौन किसी खाଇବା ପିଇବାକୁ दबा यही जिनस साहाଯ୍य जो मैंने आमर रास्ता घाटे भिक मागुंट कि बुलूं गरीब लोक आज आम कि साहाଯ୍य करवा जेहेतु लाइफ रे तो एमती सबकि बहुत पैसा पत्र सबुआड़े जाऊँगी से जिनस को आम खातिर न करी आम माइंड रे चलती आम किसी गरीब लोक साहाଯ୍य करवा हेल्पिंग करिया तो यहाँ आमर उद्देश्य आम बहुत सारा इवेंट भी बहुत किसी नहीं आसू तो सेटा आप देखिए पछर देखिए तो चलते आम इंट्रोड्यूस समस्त अच्छा गोटे बाना अच्छी आम ये कुना बाबू मरी चिंटू चलो देखिए बाटर देखिए कौन हो सब जय श्री राम जय श्री राम छोटा डन भी ये कम लगे लगी न तू गोटे खाई दूसरी तो आम तो देखते प्रोसेस सारिकी से दुकान पलैलु एठू बर्तमान आम समस्त लगे कम सब पैकिंग कर बिजी अच्छा अनिल आसला आस खाଇବା दबा आज बुलिया आज कौन आज जन्म भाया दिन में आज किसी गरीब लोक साहाଯ୍य करवा तो आमर जहाँ करिए आमर हेल्पिंग सब कुना बाबू एका अच्छा चिंटू अच्छी कुना पूरा हिट कुना तू कौन हिट कहीं हो ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଆମେ ଯୋଉ ଜନ୍ମଦିନ ହର୍ମଦିନ ଆମେ ଯୋଉ ମଦ ମାଂସ ଭୋଜି ଉଡେଇ ଦଉଛୁ ସେଥିପାଇଁ ଆମେ ଯଦି ସମୟ ଗରିବ ଲୋକଙ୍କୁ ତାହେଲେ ଖୁସି ଲାଗିବ ଦେଖନ୍ତୁ ଆମର ହଉଛି 2ଟା ଚପ ଗୋଟେ ସିଙ୍ଗଡା ଦିଟା ବରା ଗୋଟେ ଗୋଲାପଜାମୁ ଗୋଟେ ରସଗୋଲା तो भाई मैंने देखी पारे आज हूँ मो भाई बर्थडे तो बर्थडे रे केक काटिबा मु कहूँ केक काट किंतु अत्यधिक पैसा वेस्ट न करी किछिटा खाइबा देखंतु देखि पारे किछिटा खाइबा नै कि गरीब लोक मानन दे देले से मानन किछिटा होय किछिटा आशीर्वाद मिलिबो गले मौसमटा पूरा बेकार करदू सबले हमर ये सब जिंस पत्र तो रेडी गला चिंटू बाबू तो गोटे जगह पाइछन सी बसंता ऊपर सी बंटा हो कोन सी ता ऊपर बइछ आज चलो जीवा तो फाइनली भाईर जन्मदिन भाई सकाळू उठी मुंड गहला तारे कहला कि चलो मु गादेनी किछि काम गलानी ଆମେ ଏତିକି ମୁଁ ତାଠୁ ଶିଖିବାକୁ ପାଇଲି ଯେ ମାନେ ଯେ ଜନ୍ମଦିନ ହନ୍ମଦିନ ଯେ ମଦ ଫଦ ଭୋଜି ଭୋଜି କରି ଉଡେଇ ଦଉଛ ତାକୁ ଛାଡ ଆସ ଗରିବ ଲୋକଙ୍କୁ ଖାଇବାକୁ ଦବା କେତେ ସେବା ରଖି କେତେ କଣ କରିବା ତାହେଲେ ତାଙ୍କ ଖୁସି ଯୋଉ ଖୁସି ତାଙ୍କ ଖୁସିରେ ଆମ ଖୁସି ଏ ଜିନିଷ କାଇଁ ମତେ ସୁବା ପାଉନି କୁଣ୍ଡା ମୋରୁ ତମ ଜାମ କଣ ମୁଁ ଟିକେ ଦେଖେଇ ଦନ୍ ତାଦେରେ କଣ କଣ ରହୁଛି ଗୋଟେ ପାର୍ସଲ ଯାଲେ ପାର୍ସ ଯୋଉଟା ଫ୍ୟୁଚର ଗୋଟେ ପାର୍ସଲ କଣ ଗୋଟେ ପାର୍ସଲ ଯାଲେ ଗୋଟେ କେତେ କଣ ରହୁଛି କଣ ଜିନିଷ ତାହେଲେ ବାନା ଭାଇ ଆମର ରଖେଇବେ ବାନା ଭାଇ ତ ନଣ୍ଡା ହେଇଛନ୍ତି ଆଉ କଣ माना भाई किछला मु देखेबे कोन से नाच बुटिए डेडिकेट करू जोड़े बरा चॉप दीटा गुलाब जामुन गोटे रसगोल्ला गोटे हम तो जहां भी संभव हमें चेष्टा फूल आ कदली दीटा लगा रहउची इनक्रेट देखो सारे के पानी बोतल अछि गाटी रूम चले ठीक अछि हम बाहर भी ओडबे वो बेल नहीं गेसे बर्तमान पहुंच गलम जटणी रे अच्छा देखी पारे अच्छा देखिए तुम पचारे मैंने खाई खाई अरे भाई काम दाम मिलुनी रे भाई कौड़ा आसछ कोडू अनुगुल नीलूर केनता लेगला हला केबुडे आसलनी केबुडू
କେବେଠୁ ଆସିକି ଏଠି ଅଛ? କାଲି ଆସିଛ? ଆଉ କଣ ଖିଆ ପିଆ କେମିତି କଣ କୋଉଠି କରୁଛ? ନାଇଁ କିଛି ଖାଇନି ପୁରା ସକାଳୁ। ତମ ନାଁ କଣ କହିଲ? ସୁନିଲ। ଆଉ ଆଙ୍କ ନାଁ? ଏଇଠି ଏଇଠି କେମିତି ପୁଣି ତାପରେ ପୁଣି ଏଇଠି କୋଉଠୁ ଆସିଲେ କୋଉଠୁ କୋଉଟା ହଁ ବାଲି ଛକ କୋଉଠି ହଉଛି କି ଖୋର୍ଦ୍ଧା ଆମର ଜନ୍ମଦିନ ତ ଆଜି ତା ଜନ୍ମଦିନ ତ ସେଥିପାଇଁ ସେଥିପାଇଁ ଆମେ କିଛି ଠିକ ଅଛି ଭାଇ ଆଉ ଗୋଟେ ପାଣି ବୋତଲ ଦେଇଛ। ଆଉ ଆମେ ବର୍ଷା ତ ହଉଛି 3 ଦିନ ହେଲା କଣ୍ଟିନ୍ୟୁ 4 ଦିନ ରହୁଛି କେମିତି ଯିବା ଆସିବା ପୁଣି ଷ୍ଟେସନ ଯିବ ସେ ତ ଛାଡୁଛି ବର୍ଷା ହଉଛି ପୁଣି ଛାଡୁଛି ତମେ ଏଇଠି ରହୁଛ? ମାନେ ଘରକୁ ଯାଇପାରୁନ କି ଯୋଉ କହୁଛ ଘର ଛାଡିକି ଏମିତି କେତେ ଦିନ ବାହାରେ କଣ ରହିବ କୋଉଠି ତ କିଛି ଯାଇକି ନହେଲେ ଜରି ଫରି ତମକୁ ପକେଇକି ହେଇକି ରହିଯାଆନ୍ତ କୋଉଠି ଜାଗା ଫାଗା ଦେଖିକି ଭଲ ହୁଅନ୍ତା ଆଉ ଏଠି ଉଠିକି ପୁଣି ସେଠି ବର୍ଷା କାମ କରିବାକୁ ପଡିବ ନା ଖାଲି ଏମିତି ବସିଛ ଡର ଟା କଣ ପେଟ ବିଷୟରେ କିଛି ଜାଣିନ ଭିତରେ ହଉ ଠିକ ଅଛି ହଉ ନେକ୍ସଟ ଆମେ କୁଆଡେ ଯିବାକୁ ପଡିବ? ବହୁତ ଲୋକ ଅଛନ୍ତି ଆଗରେ ଅଛନ୍ତି କହୁଛନ୍ତି ଆମେ ବାହାରି ଗଲୁ। ଆପଣ କୋଉଟା ଘର କୋଉଟା? ବରପଦା ବରକୁଦା। କେବେଠୁ ଏଇଟା ଆସିଛ ଘରକୁ? କାହିଁକି କହୁନାହାନ୍ତି କଣ ଅସୁବିଧା ହେଇଛି କୁହନ୍ତୁ? ରଖନ୍ତୁ କଣ ଖାଇବେ? ଆଜି ଭାଇର ଜନ୍ମଦିନ ସେଥିପାଇଁ କିଛି ଛୋଟ ପ୍ରୟାସ କରୁଛୁ। ଥ୍ୟାଙ୍କ ୟୁ। ଗୋଟେ ମୁଁ ଗୋଟେ ଅନ୍ଧ ଲୋକଟେ ବେଶୀ ବାଟ ଦେଖାଯାଉନି ହ୍ୟାଣ୍ଡିକ୍ୟାପ୍ଟ ମୋ ନିଜ ସ୍ତ୍ରୀ ମୋ ନିଜ ଝିଅ ବି ବ୍ଲାଇଣ୍ଡ ଜଣେ ନେଇଯାଇଛି ଭାଇ ଗାଡ଼ି ପିଲାଟେ ଗୋଟେ ବ୍ରହ୍ମପୁର ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ କେସ୍ ଫେସ୍ କିଛି କରୁଛ ନା? କେସ୍ କଲି ଏବେ ସେ ଖୁସିରେ ଅଛି ତ? ସେଇଟା ସିଏ କେ ଜାଣିବେ? ସେଇଟା ମୁଁ କେମିତି ଜାଣିବି ନାଇଁ ସେ ଜାଗା ଗଲେ ହାଣି ଦେବ ଖାଇବେ ହଁ ରୁହନ୍ତୁ ବେଶ ଗୋଟେ ଆଣେ ଖାଇବେ କଣ ମାନେ ତମେ କୋଉଠି କଣ ରହୁଛ? ତମେ ରହୁଛ କୋଉଠି? ଭାଇ ଆମର ବ୍ରହ୍ମପୁର ମୁଁ ଆସୁଛି ଏଠିକି କେବେଠୁ ଆସିଲଣି? ବର୍ତ୍ତମାନକୁ ଆସିଛି ମାନେ ଆଜି ଆସିଲ? ପୁଣି କୋଉଠି ରହିବ ନା ଏମିତି ସବୁ ବାହାରେ ନା ମୁଁ ଆଉଥରେ ପଳେଇଯିବି ନା ମୋ ଜାଗାରେ ରହିବି ନା ସେଇଠି ପଳେଇବ? ବର୍ଷା ତ ପୁଣି ହେଲାଣି ଆପଣ ଦେଖ କିଛିଟା କାମ ମିଳିଗଲେ ରହିଯିବ ଏମିତି ବୁଲିଲେ କିଛି ଲାଭ ନାହିଁ। ଯାହା ମିଳିଲା ଭଗବାନ ହଁ ପଳେଇବ କେତେ ଦିନ ଏଠି ବୁଲିବ ଏମିତି କେତେ ଦିନ ଏଠି ବୁଲିବ ଏମିତି କାମ ଦେଖିକି କୋଉଠି କଣ କର ମୁଁ କାମ କରେ ଭାଇ ବର୍ଷାକୁ କାମ ହଉନି ତ ଏ ଜିନିଷ ଉପରେ ନିର୍ଭର ହେଇକି ରୁହନି ଭାଇ ମୁଁ କେବେ କିଏ କେବେ ଖାଇଲେ ମୁଁ ଏ ଜିନିଷ ଉପରେ ନିର୍ଭର କରେନି ମୁଁ ନିଜେ ମୋର ହାତ ବି ଚାଲୁନି ଦେଖ ମୋର ହାତ ଉଠେଇ ମାନେ ମୋର ଅଟୋ ଶିର ଉଠିବ ଆଉ ଏ ହାତ ଉଠେଇ ମାନେ ଭଡ଼ା ବଡ଼ି ଉଠିବ ବୁଝିଲେ ମୁଁ କାଟିବି ବାଙ୍କଟା ଫିର ବି ମୁଁ କଷ୍ଟ କରେ ମୁଁ ତାର ଏମିତି ଏସବୁ ଲାଇନ୍ରୁ ଯାଏନି ତାର ଖାଇବି ବର୍ଷା ବି ହେଲେ ହଉ ଆମେ ଭାଇ ଯାଉଛୁ। ବହୁ ସିଚୁଏସନରେ ଲୋକମାନେ ବହୁ ସିଚୁଏସନରେ ଚଳୁଛନ୍ତି ଯେହେତୁ ଆମେ ତ କେବେ ବାହାର ଦୁନିଆ ଆମେ ତ ସବୁ ଅଲଗା ମାଇଣ୍ଡରେ ରହିଲେ ନା ଏ ଜିନିଷ ବିଷୟରେ ତ କେବେ ଜାଣିନେ
मेन क्वेश्चन एम सब रागिकी जो भूल करूँ पलि आसुँच तो आपण मैंने भी केत ट्राए करूँ किसी गरीब लोक मान साहय आप जो मैंने जन्मदिन सब वेस्ट करूँ केक फेक काटी मद पीवा यार कर केक काट किंतु गरीब लोक साहय कले भी सी गोटे अलग टाइप सुकून मिले आम भी चेष्टा करें फास्ट टाइम आज आमर यहाँ प्रथम वीडियो थी गरीब लोक साहय भावुँ आज ही स्टार्ट कर जहाँ भी बर्थडे जहाँ भी हो भल पाइबे हमके आगु साथ दे दो ताले हमें आगु आपण मैंने भी चेष्टा करते एमती वीडियो करने को वीडियो न करूँ पछे किंतु गरीब लोक मानक साहाय्य करूँ भी किसी मौसा मौसी मैंने अच्छा चलो बुझा के नांदी माउसी पुओ झियो के नांदी माने अछंती पचार अछंती पचार खाइ पिबा खाइ सकाळ किछि खाइ आपण माने खाइ पिबा कोन करछन सब आपण माने सब कोठ रहछन एटी हम पानी बोतल समस्त दो माउसी समस्त आपण माने खाली धा करी आ ए जिंसर भरोसा रे के रोन काम काम करो किछि जिंस काम करिया को समय रे वर्षा तो हां एबे तो वर्षा लगुच बेटा अछि ए 3-4 दिन हमें हैरान हे नले आगुरु काम करूनु आगु रहिबे ना कोठी रहिबो हम जाके हम जगह बसर से एबे तो वर्षा पकेले एबे कोठ रहिबे बसर चली किछि दउछु आनी गेल खाइ को से आनी ठाकुर जहाँ आज तार गोटे जन्मदिन से तुम खाओ ना दे खाओ हां समिति दे याडे ये समस्या ने कहूची जेसन तो दाजो ने पानी बोतल तो शॉर्ट अच्छी एडजस्ट कर दियो समस्त दिए समस्त तुमको पानी राधे अच्छी ना माल आ किसी आने को पड़ो हाँ जहाँ जी है माल तो सरीगले देखा दिन एपटे आम द्वारा जी संभव है से देलु अंदर जी है से आम दे चेष्टा करूँ है सब टोटा सफा तो फाइनली आम जो तो सब तो नहीं बस ना ना स्टेशन में बसई देवे कि जो मेघ हो ना आज भी बस मेघ हो कौन कर छाई जाए अरे स्टेशन टी सिक्यूरीटी आरपीएफ ये हम जो दी बरे खाए पे कौन दी बरे खाए पे वर्षा भी बहुत सेपटे रहउछन को मात्र देके आर पटे दउछन कौन है जगह केमती वर्षा 3 दिन है लगे रही छोट पिला रोड खराब पागा मेनू आम सीना भल आम तो आमको कहते आम लाइफ तो मिडिल क्लास गोटे तो आम जो जिन को बड़ बड़ आशा करे आइदर जब आम किसी जिन तलू देखे तो एम तो पाखे सेमती किसी ना तो भगवान जी देखते से खुशी जय जगन्नाथ आज जन्मदिन केते कौन करछन ये तो देखिले छोट प्रयास तला आगे की को बड़ बड़ आगे नाइ आज जन्मदिन ता विषय की सिखो हां रेडी आशीर्वाद दरकार आशीर्वाद लागले हम एमके आगो जेमती किसी सहायता करि करी
ଆଗକୁ ଏମିତି ଯେମିତି ଆଉ କିଛି ବଡ ସାହାଯ୍ୟ କରିବେ। ଆପଣ ଜଗନ୍ନାଥ ଭଲରେ ରହୁ ଆମେ କଣ ଆମେ ତ ନାଇଁ ଆମେ କହୁନି ଆମେ ଭଲ ରହିବୁ। ଆମର ବାସ୍ ଆମେ ଏତିକି ଚାହୁଁଛୁ କି ଆମକୁ କିଛି ମାନେ ତମ ମାନଙ୍କର ଆଶୀର୍ବାଦ ଥିଲେ ଆମେ ଏମିତି ଆଗକୁ କିଛି କରିବୁ। ସେଇଥିପାଇଁ ଭଗବାନ ଯଦି ଆପଣଙ୍କୁ ଭଲରେ ରଖିଥିବେ ଆମେ ବି ବୋଧେ ଭଲରେ ରହିବୁ। ଆଜ୍ଞା ଆଜ୍ଞା ଆସିଲୁ ହଁ ଆଜ୍ଞା ନେଇକି ଆସେ ଏଇଠି ଜଳିଖିଆ ଦୋକାନଟା ଅଛି ଯୋଉ ଆମର ଡେଲାଙ୍ଗରେ ସେ ଦେଇନି ଜଳିଖିଆ ଦୋକାନ ଅଛି ଏଇଠି। ଚାଲ ଏବେ ଯିବା। ଗୋଟେ ଜଣେ ଖାଇବେ ଧର ତ ଆଉ ଗୋଟେ ଗରିବ ଲୋକ ଜଣେ ଦେଖାହେଲେ ତାଙ୍କ ପାଇଁ ଆମର କିଛି ସାମଗ୍ରୀ ସରିଯାଇଥିଲା ଆମେ ଯାଉଛୁ ଆଉ ଗୋଟେ କିଣିକି ଆଣିକି ତାଙ୍କ ପାଇଁ ଦେବୁ ଖରାପ ହେବ। ସେମାନେ ଯାଉଛନ୍ତି ଆଣିବା ପାଇଁ କିଏ ପ୍ୟାଣ୍ଟ ପିନ୍ଧିକିରି ଆଉ ଭଣ୍ଡିରେ ଆଉ କିଛି ନାହିଁ ଆଧାର କାର୍ଡ଼ ନାହିଁ କିଛି ନାହିଁ ଫଟୋ ଆଣିନି ଫଟୋ ଥୋଇଦେଲି ଘରେ ଆଣିଲେ ଦେଖିଲି। ଓହୋ ତ ଆମେ କହିଲୁନି ଆମେ ଫଟୋ ଦେଇଥାନ୍ତୁ ନମ୍ବର ଦେଇକି ଛାଡ଼ି ଦେଇଥାନ୍ତୁ ଅଛି ଦଉନାହାନ୍ତି। ନାଇଁ ନାହିଁ ଘରେ ଗଲା ଆସିବ ମୁଁ ଆଜି ମଗେଇ ଚାହୁଁଛି ଦେଖି ତାମାନେ କୋର୍ଟରେ ସବୁଆଡ଼େ ମାନେ ସବୁଆଡ଼େ ଅଛି। ଆପଣ ଏଠି କେତେ ଦିନ ରହିବେ ନା? ମୁଁ ଏଠି ରହିଲାଣି 5 ମାସ ହେଲା। 5 ମାସ କୋଉଠି ରହୁଛନ୍ତି କୋଉଠି? ମୁଁ ଏଇଠି ରହୁଛି ଏଇଠି ମୋର ପୁଅ କରୁଛି ଆଉ ମୋତେ ଏଇଠି ତା ଦୋକାନରେ ରହୁଛି ଆଉ ନେକ୍ସଟ ଟାଇମ୍ ଯଦି କେବେ ଆସିବି ତାହେଲେ ଆମ କାଲି ମୁଁ ଆସିବି ଗଲେ ମଉସା କୁଆଡ଼େ ଅତେଲେ ମୁଁ କାହିଁକି ଆସିଥାନ୍ତି ମୋର ଘର ଦ୍ୱାର ଛାଡ଼ି ସମ୍ପତ୍ତି ବାଡ଼ି ଛାଡ଼ି ବାପା ଘରକୁ ନ ଗଲନି ରେ ବାପା ଘର ଅଛନ୍ତି ବାପା ଘର ବୁଲି ଯାଉ ଏଥର ଗଲଣି କାହିଁକି କରୁଛ ମତେ ବାପା ଘରକୁ ଯିବି ଭାଇ ଭାଉଜ ବାପା ମା କ'ଣ ଅଛନ୍ତି ଭାଇ ଭାଉଜ ଭାଇ କ'ଣ ପଚାରିବେ ଭାଇ ପଚାରିଲେ କ'ଣ ହବ ଭାଉଜ ଭାତ ଭାଉଜ ହାତ ଭାଇ ଆଣିକି ଦେଇଗଲେ ପିଲାବେଳେ ରାକ୍ଷୀ ବାନ୍ଧିଦେଲେ କିନ୍ତୁ ସେ ଭାଇ ହଁ ଆଉ ପଚାରିବେନି କେମିତି? ହଁ ଭାଇ ପଚାରିବେ ଭାଇ ଘର ରହିଯିବେ କାହା ଘର ବସିବେ ତମରି ଘର? ଆମରି ଘର ଆମେ ସମ୍ପତ୍ତି ବାଡ଼ି ଆଣିଲେ ଆମେ ସବୁ ଗଲା ଖାଆନ୍ତି କିଏ ନେଇଯାଉଛି ନା କିଏ ନେଇଯିବ ହେଲା ମୁଁ ପୁରା ବିଶ୍ୱାସ ସମ୍ପତ୍ତି ଛାଡ଼ି ଦେଇକି ଆଇଲି ହେଲା ବିକ୍ରି କରିନି ପିଲା ସ୍କୁଲ ପିଲା ପଢ଼ୁଛନ୍ତି 1.5 ଏକର ଜାଗା ଆଣିଛି ଜାଗା ଆଉ ବଡ଼ ଜାଗା ପିଲା ପଢ଼ୁଛନ୍ତି ସ୍କୁଲ ମୁଁ ସବୁ ଦାମ ନେଇଯାଉଛି ବାନ୍ଧି ଦେଇଛ? ବିକ୍ରି ଫାଷ୍ଟ ଟାଇମ୍ ତମର ଗୋଟେ ଏମିତି କଥା ଶୁଣିଲି। ମୋତେ ପ୍ରଭୁ ସବୁ ପ୍ରଭୁଙ୍କ ଇଚ୍ଛା। ସବୁ ତ ସବୁ ଦେଖୁଛନ୍ତି କିଛି କରୁନାହାନ୍ତି ଆଉ ଯେତେବେଳେ କରିବେ ଭଲ ହିଁ କରିବେ। ଆଉ କ'ଣ ହେଲା 80 ବର୍ଷ ହେଲାଣି ଆଉ କ'ଣ 80 ବର୍ଷ ହେଲାଣି ନା ଲୋକ 40-50 ବର୍ଷ ରହୁନାହାନ୍ତି ତମ 80 ବର୍ଷ ହେଲା ମାନେ କିଛି କାରଣ ଅଛି ବୋଲି 80 ବର୍ଷ ରହିଛି ନା ସେମିତି କ'ଣ କରିଥିବ ବୋଲି ନା ସତ ନା ସେ ତ ନିଜ ଆଖି ତମ ସାଙ୍ଗମାନେ ଅଛନ୍ତି କି ନାହିଁ ତମେ ଜାଣିନଥିବ। ମୁଁ ତ 7 ସାନ ଗଲୁଣି ତୁ ମୋତେ ନେଉନାହାନ୍ତି କିଛି ନାହିଁ କାହିଁ ନେଉନାହାନ୍ତି ତମେ କିଛି କରିଛ ମାନେ 80 ବର୍ଷ ହେଲା ଭଳି ନାଇଁ ଆଜି ହେଲେ 80 ବର୍ଷ ବୁଡ଼ିକି ଚାଲିବାର ଦେଖୁଛୁ। ଆମ ଆଧାର କାର୍ଡ଼ ଆଣି ଦେଖିଦେବି ବହୁତ ବର୍ଷ ଆଣି ଦେଖିଦେବେ ସେ ଜାଣିକି ଯାଇଛି ନା ଝଗଡ଼ା ଫଗଡ଼ା ନାତି ଝିଅର ପୁଅ ନାହିଁ ଯେ ପୁଅ ଯେ ନାହିଁ ଝିଅର ପୁଅ ଜନ୍ମ ହେଲା ଏଇଠି ତାକୁ ଏଇଠି ରଖିଲି କୋର୍ଟରେ ବି ପୁଅ ପତ୍ର କରି ଆଣିଛି ଏନା ରେକର୍ଡ଼ ପତ୍ର ହେଇଯାଇଛି ଖାଲି ପଟାଟା କରିବ ଏବେ ସେ କୋଉଠି ସେ ତମେ କିଛି ବି ଆଣିନି ନା। ବି ନାହିଁ। ନାଇଁ ମାସ ହେଲାଣି କୋଉ ବୟସ କେତେ ହବ? 28। କ'ଣ କରିବ ମାଆକୁ ଯିଏ ପଚାରିନି ସେ ପୁଅ ଖାଇକି ଲାଭ କ'ଣ? ପୁଅଟାକୁ ଯଦି ମୁଁ ସାଙ୍ଗରେ ଶୋଇଥିଲି ଦିନ ଯାକ ମୁଁ ସାଙ୍ଗରେ ଶୋଇଲେ ମୋ ମନେ ପଡ଼ିନି ମୁଁ ତ ଝିଅଟି ମୁଁ ପାଇଛି ନାଇଁ ମାସେ କାନ୍ଦୁନି ଜୀବନ ରଖିଛି ଯାହା ଘଟୁଛି ଯାହା ହେଉଛି ତାକୁ ଛାଡ଼ ମଉଛି ଆମେ କିନ୍ତୁ ଭଗବାନଙ୍କୁ ରଖ ଏଇଟା ପ୍ରକାଶ କରିହେବନି କାହା ପାଖରେ ଏଇଟା ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ ଏଇଟା ପ୍ରକାଶ କରିହେବନି ସାହାଯ୍ୟ ଯିଏ ଯାହା ମନ କଥା ଏଠି ମାନେ ଦୁଃଖ କଥା ସବୁ ସେୟାର କରନ୍ତି ଆମକୁ ବୃଦ୍ଧ ସ୍ତ୍ରୀ ଲୋକ ଜଣକ ତାଙ୍କ ମନ ଦୁଃଖ କଥା କହୁଛନ୍ତି ଭିଡ଼ିଓ ମାଧ୍ୟମରେ ଦେଖିବେ। ହଁ ହଁ ନା ମାଉସୀ ଗୋଟେ ଫଟୋ ଉଠେଇବା। ତ ବର୍ତ୍ତମାନ ଆମେ ସବୁ ବାହାରିଲୁ
ଯିବା ପାଇଁ ସମସ୍ତେ ଖାଉଛନ୍ତି ତ ଚାଲ ସମସ୍ତେ ଯିବା ହେଲା ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗରେ ବହୁତ ଛୋଟ ପ୍ରୟାସ ଏଇଟା କିଛି ହେଇନି ତ ଆଗକୁ ଆମେ ନିଶ୍ଚିନ୍ତ ଆଠୁ ବଡ଼ ପ୍ରୟାସ କରିବୁ ଆଉ ଏଇଟା ଦେଖନ୍ତୁ ଏଇଟା ବାଇକରେ ଆସୁଛୁ ଆଗକୁ ବଡ଼ ଗାଡ଼ି 4 ଚକିଆରେ ଆସିବୁ 4 ଚକିଆ ମାନେ ବୁଝିପାରୁଥିବେ ସେଥିରେ ସେଇଟା ନା ନଦା ହେଇକି ଆସିବ ସେଇଟା କହିବ ଆଜି ଆଣିଥିଲେ ଆମେ 20ଟା ପାର୍ସଲ 20 ନାହିଁ 30ଟା ପାଖାପାଖି ଆସିଥିଲୁ ପଛରେ ଆସିଲା ପୁଣି ତ ଟ୍ରାଏ କରିବୁ ନିଶ୍ଚିନ୍ତ ଆଗକୁ ଗାଡ଼ି 30ଟା ଆସିଥିଲା ସରି ହଉ ଚାଲ ଆସିଥିଲେ କାଳିଆ ତ ଦର୍ଶନ ପାଇରେ ଦେଖି भारत माता की जय चलो ଜୟ ଶ୍ରୀରାମ ଶ୍ରୀରାମ ତ ସାଙ୍ଗମାନେ ଫାଇନାଲି ଆମର ଆମେ ତ ଫାର୍ଷ୍ଟ ଷ୍ଟାର୍ଟିଂରୁ କହିଥିଲୁ ଆଜିଟା ଦିନ ଆମର କ'ଣ ହେବାକୁ ଯାଉଛି ତ ସେଇଟା ଆମର ପୁରା ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଦେଖିପାରିବେ ତ ସେଇଟା ଆମର ସୁଖରେ ଯୋଉଟା ସୁକୁନ ବୋଲି ଜିନିଷ ସେଇଟା ଆମେ ଆଜି ଆମେ ଦେଖିଲେ ନିଜେ ରିଏଲ ମାନେ ଅନୁଭୂତି ବି କରିପାରିଲୁ ଫିଲ୍ କରିପାରିବେନି ଯେ ସେଇଟା ସୁକୁନ ବୋଲି ଜିନିଷ ସେଇଟାକୁ ଆଉ କିଛି ସେ ନାଁରେ ୱାର୍ଡ ଦିଆହବ ସେଇଟା ଗୋଟେ ସୁକୁନ ବୋଲି ସେଇଟା ଖୁସି ବୋଲି ଗୋଟେ ଜିନିଷ ନୁହଁ ସେ ମୁହୂର୍ତ୍ତ ତ ଯେତିକି ମଜା ଆମ କେକ୍ ହେରିକା କାଟିକି ମଜା ବି ଏତିକି ପାଇବେନି କେକ୍ ନାହିଁ ସେ ମଦ ନାହିଁ ଦିଗରେ ସବୁ ଆମେ ଏନ୍ଜୟ କରୁଥିଲେ ଯେ ଜନ୍ମଦିନରେ କେକ୍ ଭୋଜି ଛାଡ଼ିକି ଯଦି କିଛି ଖାଇବା ପିଇବାର ପ୍ରୋଗ୍ରାମ କରିବା କିଛି ଗରିବ ଲୋକକୁ କେତେ ଖୁସିରେ ସେ ଯୋଉ ଖୁସିଟା ତ ଆପଣମାନେ ସେଇଟା ଭିଡ଼ିଓରେ ଦେଖିଲେ ଜାଣିପାରିବେ ସେଇଟା ଭିଡ଼ିଓରେ ଆପଣମାନେ ସବୁ ଦେଖନ୍ତୁ ଆମର ଆଜି ଟିକେ ଭିଡ଼ିଓ ଷ୍ଟାର୍ଟିଂ ହେଲା ତ ଚେଷ୍ଟା କରିବୁ ଏଟା ଆଗକୁ ମୁହଁର ହସ ଆଉ ଭାଇମାନେ ଆପଣମାନଙ୍କର ସପୋର୍ଟ ରହିଲେ ଆମେ ଏମିତି ଆଗେ ଚାଲିବୁ ଆଉ ତ ଆମର ଦେଖିପାରୁଥିବେ ନେକ୍ସଟ ମନ୍ଥରେ ମୋ ଭାଇ ଯେ ଆଉ ଆମ ଗ୍ରୁପରେ ଜଣେ ଅଛନ୍ତି ତାଙ୍କ ବର୍ଥଡେ ତ ଆଡଭାନ୍ସ ରହିଲା ଆଉ କିଛି ନୂଆ ରୂପରେ ହବ ସେଇଟା କିଛି ବଡ଼ ଆକାରରେ ହବ ଦେଖିପାରୁଥିବେ ଆଉ ଆମର ସବୁ ଆଜି ସରିଲା ତ ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ କିଛି ବଡ଼ ଆକାରରେ କରିବାକୁ ଆଉ ଆମ ସହିତ ସେମିତି ଯୋଡ଼ିକି ରୁହନ୍ତୁ ଆଉ ଆପଣଙ୍କ ସପୋର୍ଟ ରହିଲେ ଆମେ ବହୁତ ଆଗକୁ କରିବୁ ଏମିତି ବଡ଼ ବଡ଼ ଭାଇକୁ ଡାକି ଦିଅନ୍ତୁ ଭାଇର ଜନ୍ମଦିନ ଆମେ ବି ଟିକେ ୱିଶ କରିଦବା many more happy birthday enjoy your day now in the understand ଜୟ ଶ୍ରୀରାମ ରହୁଛୁ ନେକ୍ସଟ ଭିଡ଼ିଓରେ ଦେଖା ହବ ଜୟ ଶ୍ରୀରାମ।